ଅଣ ମୁସଲମାନ ସହିତ ବିବାହର ଦଣ୍ଡ ହେଉଛି ମୃତ୍ୟୁଦଣ୍ଡ, ତତେ ମିଳିବ ମୃତ୍ୟୁଦଣ୍ଡ। ଚଣ୍ଡିଗଡ଼ର ପୁଅକୁ ବିବାହ କରିଥିବା ଆଫଗାନୀ ଝିଅକୁ ସାରା ବିଶ୍ୱରୁ ମିଳୁଛି ଧମକ। ଇଏ ହେଉଛନ୍ତି ମଲାଲା। ମଲାଲା ଇସୁଫ ଜାଇ ନୁହନ୍ତି ଯାହାଙ୍କୁ ନୋବେଲ ପୁରସ୍କାର ମିଳିଥିଲା ଓ ସେ ବର୍ତ୍ତମାନ ବୁର୍ଖା ସମର୍ଥନରେ ବକ୍ତବ୍ୟ ଦେଉଛନ୍ତି। ଇଏ ହେଉଛନ୍ତି ଆଉ ଜଣେ ମଲାଲା। ତାଙ୍କର ଘର ଆଫଗାନିସ୍ତାନରେ। ତାଙ୍କୁ ଏବେ ସାରା ବିଶ୍ୱରୁ ମୁସଲମାନ କଟ୍ଟରପନ୍ଥୀମାନଙ୍କର ଧମକ ମିଳୁଛି। ମଲାଲା 2018 ମସିହାରେ ସ୍କଲାରସିପ୍ ପାଇ ଆଫଗାନିସ୍ତାନରୁ ପଢ଼ିବା ପାଇଁ ଚଣ୍ଡିଗଡ଼ ଆସିଥିଲେ। ଚଣ୍ଡିଗଡ଼ ଆସିବା ପରେ ତାଙ୍କର ସାକ୍ଷାତ ସ୍ଥାନୀୟ ଯୁବକ ନିରଜ ମଲ୍ଲିକଙ୍କ ସହ ହୋଇଥିଲା। ଧୀରେ ଧୀରେ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା ଓ 2020 ମସିହାରେ ସେମାନେ ବିବାହ କରିଥିଲେ। ସେତେବେଳେ ମଧ୍ୟ ମଲାଲାଙ୍କୁ ତାଙ୍କ ପରିବାର ଲୋକମାନଙ୍କର ବିରୋଧର ସାମ୍ନା କରିବାକୁ ପଡ଼ିଥିଲା। କିନ୍ତୁ ଏବେ ଯେତେବେଳେ ଆଫଗାନିସ୍ତାନ ଉପରେ ତାଲିବାନଙ୍କର କବ୍ଜା ହୋଇସାରିଛି, ତାଙ୍କ ପାଇଁ ବିପଦ ବଢ଼ିଯାଇଛି। ଏବେ ମଲାଲା ଓ ତାଙ୍କ ସ୍ୱାମୀ ନିରଜଙ୍କୁ ଆଫଗାନିସ୍ତାନ ସମେତ ପାକିସ୍ତାନ, ଇରାନ, ଇରାକ ଓ ଆରବ ଦେଶମାନଙ୍କରୁ ଧମକପୂର୍ଣ୍ଣ ଫୋନ୍ କଲ୍ ଆସୁଛି। କୌଣସି ମୁସଲମାନ ଝିଅ ଯଦି ଅଣମୁସଲମାନ ସହିତ ବିବାହ କରେ, ତେବେ ତା ପାଇଁ ଦଣ୍ଡ ହେଉଛି ମୃତ୍ୟୁଦଣ୍ଡ, ତତେ ମୃତ୍ୟୁଦଣ୍ଡ ମିଳିବ ବୋଲି ସେମାନଙ୍କୁ ଫୋନ୍ରେ ଧମକ ଦିଆଯାଉଛି। ଏ ସମ୍ପର୍କରେ ସେମାନେ ଚଣ୍ଡିଗଡ଼ ପୋଲିସରେ ଅଭିଯୋଗ କରିବା ପରେ ତାଙ୍କୁ ସୁରକ୍ଷା ପ୍ରଦାନ କରାଯାଇଛି। ମଲାଲା ଏ ସମ୍ପର୍କରେ କହିଛନ୍ତି ଯେ ତାଙ୍କ ପରିବାରରେ ତାଙ୍କର କାକା ତାଙ୍କର ପରିବାରକୁ ତାଙ୍କ ବିରୁଦ୍ଧରେ ମତାଉଛନ୍ତି। ସେ କହିଛନ୍ତି ଯେ ତାଙ୍କର ପିତା ସେ ଛୋଟ ଥିବାବେଳେ ତାଙ୍କର ବିବାହ ତାଙ୍କର କକାଙ୍କର ପୁଅ ସହିତ ସ୍ଥିର କରିଥିଲେ, ତେଣୁ ଏବେ ଯେହେତୁ ସେ ଭାରତରେ ଆସି ବିବାହ କରିନେଇଛନ୍ତି, ତେଣୁ ତାଙ୍କୁ ଜୀବନରେ ମାରିଦେବାକୁ ଧମକ ମିଳୁଛି। ତାଙ୍କର ସ୍ୱାମୀ ନିରଜ କହିଛନ୍ତି ଏବେ ଏହି ଧମକପୂର୍ଣ୍ଣ ଫୋନ୍ କଲ୍ ପାଇଁ ବାହାରକୁ ଯିବାକୁ ତାଙ୍କୁ ଡର ଲାଗୁଛି। ମଲାଲା ଚଣ୍ଡିଗଡ଼ରେ ଚାକିରି କରୁଥିଲେ, ହେଲେ ଧମକ କାରଣରୁ ସେ ଘରେ ରହୁଛନ୍ତି। ଉଭୟଙ୍କର ଏକ ବିଜନେସ୍ ମଧ୍ୟ ଥିଲା, ହେଲେ ଭୟ କାରଣରୁ ଏହାକୁ ସେମାନେ ଠିକ୍ ଭାବରେ ଚଳାଇ ପାରୁନାହାନ୍ତି, ତେଣୁ ଏହା ମଧ୍ୟ ବନ୍ଦ ହେବା ଅବସ୍ଥାକୁ ଆସିଗଲାଣି। ସେମାନେ ଚଣ୍ଡିଗଡ଼ର ଯେଉଁ ଅଞ୍ଚଳରେ ରହନ୍ତି ସେଠାରେ ଅନେକ ଆଫଗାନୀ ଲୋକ ରହନ୍ତି, ତେଣୁ ତାଙ୍କ ମନରେ ଭୟ ରହୁଛି ଯେ କେହି ରିଲିଜନ୍ ନାମରେ ତାଙ୍କର କ୍ଷତି କରିବାକୁ ଚେଷ୍ଟା କରିପାରେ। ବ୍ୟୁରୋ ଇନ୍ପୁଟ୍ ସହ ବନ୍ଦନା ରାୟଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।